ଆମ କହିବା କଥା ଆମ ସଂସ୍କୃତି ରହିଛି, ଆମର ଓଡ଼ିଆ ସଂସ୍କୃତି ଯୋଉ ରହିଛି ଯେ ପ୍ରତ୍ୟେକ ସମସ୍ତେ ନାରୀ ପୁରୁଷ ସମାନ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ବୋଲି ଚଳିବେ, କିନ୍ତୁ ଗୋଟେ ଏଇ ଯୋଉ ଭାଇରାଲଟା ହଉଛି ତା ଦ୍ୱାରା ଆମର ସମାଜରେ ମାନେ ଗୋଟେ ଖରାପ ପ୍ରଭାବ ପଡୁଛି। ସେଟା ହଉଛି ଗୋଟେ ଯୁବକ ଯୁବତୀ ଗୋଟେ ଅଟୋରେ ମଧ୍ୟ ଆଉ ଯିବା ପାଇଁକି ସେମାନେ ଠିକ ମନେ କରୁନାହାନ୍ତି। ଆଉ ନାରୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ବାହାରୁ କେମିତି ବାହାରିବେ, ଗୋଟେ ଧର ଜଣେ ବସ୍ ପାଇଲାନି, ସେ ଅଟୋରେ ଯିବ, କଟକ ଯିବ କି ଭୁବନେଶ୍ୱର ଯିବ, ଲଙ୍ଗ ଡ୍ରାଇଭ୍ରେ ଯିବ, ତ ଅଟୋବାଲା ହିଁ ତ ସମସ୍ତେ ଲେଡିଜ୍ ନୁହନ୍ତି ନା, ସେମାନେ ପୁରୁଷ ଲୋକ ଚଲଉଛନ୍ତି, ତ ଆମେ ପୁଣି କେମିତି ସମାଜରେ କାରବାର ହେବୁ, ଚଳିବୁ କେମିତି? ତ ସେଥିପାଇଁ ସମସ୍ତଙ୍କୁ କହୁଛି ପ୍ରତ୍ୟେକ ନାରୀ ଆଉ ପୁରୁଷ ସେମାନେ ନିଜ ନିଜ ଭିତରେ ତାଙ୍କର ସମ୍ପର୍କକୁ ଭଲ ରଖନ୍ତୁ, ସୁସମ୍ପର୍କ ରଖନ୍ତୁ, କିନ୍ତୁ ଏଭଳି ଭାଇରାଲ ନ କରନ୍ତୁ। ଆଉ ଯୋଉ ଯୋଉ ଟୁଙ୍ଗୁରି ଭୋଳ କହୁଛନ୍ତି ବା ଯୋଉ ଲେଡିଜ୍ ବର୍ଷା କହୁଛନ୍ତି, ତାଙ୍କ ଏମିତି ଅନେକ ବର୍ଷା ଅଛନ୍ତି ଯାହାକି ବଳି ପଡ଼ିଯିବେ, ସେଥିପାଇଁ ସେମାନେ ନିଜକୁ ସଚେତନ କରନ୍ତୁ। ଆଉ ଏଇ ଯୋଉ ଭାଇରାଲ ହେଉଛି ନାଟକ ଗୀତ ସେଗୁଡ଼ା ସବୁ ବନ୍ଦ କରନ୍ତୁ। ଲେଖିଛି ଯେ ସିଏ ନିଜକୁ ଯେତିକି ସଚେତନ ଭାବୁଛି ଯେ ସିଏ ନିଜେ ଭାଇରାଲ କରିକି ଏଗୁଡ଼ା ସବୁ ଯୋଉ ଭଲ ହବ ବୋଲି, ତ ଦୁଇ ଜଣଙ୍କର ଉଭୟ ବି ଦୋଷ ରହିଛି। ସେ ଦୁଇ ଜଣଙ୍କ କେମିତି ନିଜେ ନିଜେ ସେମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ହଇରାଣ ନ ପକାନ୍ତୁ, ସେଥିପାଇଁ କି ମୁଁ ମେସେଜ୍ ଦେଉଛି। ଜଣେ ମିଛୁଆ ଯିଏ ଯୋଉ ସୋସିଆଲ ମିଡିଆରେ ନିଜକୁ ହିରୋ ବୋଲି ମାନେ ପରିଚୟ ଦେଇ ଏବେ ସିଏ ହିରୋ ମାନେ ଏକ ନମ୍ବର ହିରୋ ହେବାକୁ ବସିଛି, ସେ ସମାଜକୁ ମାନେ ମାନେ କୁ ପ୍ରଭାବ ପଡୁଛି। ଆଉ ଅଟୋରେ ବି ଝିଅ ବୋହୁ ମାନେ ଯାଇପାରୁନାହାନ୍ତି, ଯେମିତି ଗୋଟେ ସାଧାରଣତଃ ଓଡ଼ିଆ ଭାଷାରେ ଅଛି ଯେ ମନ୍ଦିର ତୋଳିଲେ ନା ରାସ୍ତା କରେ ଡ୍ୟାସ୍ କଲେ ନା, ଆଉ ସେଇଭଳି ସେ ଏବେ ମାନେ ସେମିତି ଚଲେଇଛି। ଆମେ ଥାନାରେ ଏତଲା ଦେବାର କାରଣ ସେ ତାକୁ ମାନେ ଇମିଡିଏଟଲି ଇଏ କରାଯାଉ, ଗିରଫ କରାଯାଉ, ଆମେ ଆମେ ଦାବି କରୁଛୁ ଗିରଫ କରାଯାଉ।